ଏବେ ରେଭେନ୍ସାର ନାମ ପରିବର୍ତ୍ତନ ହେବ। ଏଇ କଥା ଶୁଣି ପାଣ୍ଡୁର ପାଦଚଟାମାନଙ୍କୁ ବହୁତ ବାଧୁଛି। ଧର୍ମେନ୍ଦ୍ର କରିଦେଲେ ଘୋଷଣା। ମୋର ମତ, ଆଜି ବି ମୋର ମତ ହେଉଛି ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ରେଭେନ୍ସାର ନାମ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଘୋଷଣା। ଏଇ ଘୋଷଣା ଶୁଣି ପାଣ୍ଡୁର ପାଦଚଟାମାନଙ୍କ ପାଦ ତଳୁ ମାଟି ଖସିଗଲା। ବିଜେଡି ହେଉଛି ସେହି ଦଳ, ଯିଏକି ପ୍ରଥମେ ତାମିଲର ଗୋଡ଼ ଚାଟୁଥିଲା, କିନ୍ତୁ ଏବେ ଗୋଟେ ବ୍ରିଟିଶର ଗୋଡ଼ ଚାଟିବାକୁ ପଛଉନାହାନ୍ତି। ମୁଁ ଭାବୁଛି ରେଭେନ୍ସାର ନାମ ବଦଳରେ ପାଣ୍ଡୁ ବିଶ୍ୱବିଦ୍ୟାଳୟ ରଖିଲେ ଭଲ ହୁଅନ୍ତା ଏବଂ ସେମାନେ ବି ବହୁତ ଖୁସି ହୁଅନ୍ତେ। 24 ବର୍ଷରେ ଯିଏ କରିପାରିଲା ନାହିଁ କି ଭାବିପାରିଲା ନାହିଁ, ତାକୁ ତ ବାଧିବ ନା। ଖରାପ ଲାଗିବା କଥା ସେଇ ପାଣ୍ଡୁର ପାଦ ଚଟା କୁଜି ନେତାମାନଙ୍କୁ। ଏଇଭଳି ନ୍ୟୁଜ୍ ସହିତ ରୋଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆପଣ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିଡି ରିପୋର୍ଟ, ଟିପି ନ୍ୟୁଜ୍।